ବହୁତ ଦିନ ତଳର କଥା। ଯାଜପୁରରେ ବନ୍ଧୁ ମହାନ୍ତି ନାମକ ଜଣେ ଲୋକ ଥିଲେ। ଉତ୍କଟ ଦାରିଦ୍ର୍ୟତା ମଧ୍ୟରେ ଭିକ୍ଷା ମାଗି 5 ପ୍ରାଣୀ କୁଟୁମ୍ବ ପୋଷୁଥାନ୍ତି। ଦିନେ ଗଲେ ଯୁଗ ଗଲା ପରି। କାଲି ପାଇଁ କିଛି ଚିନ୍ତା ନାହିଁ। ଆଜିଟା ହିଁ ସବୁ କିଛି। ସବୁ ପ୍ରଭୁଙ୍କ ଇଚ୍ଛା। ସିଏ ପରା ସାରା ଜଗତ ଦେଖୁଛି। କାଲି ପାଇଁ ବ୍ୟବସ୍ଥା ସିଏ କରିଦେବେନି କି? ଭକ୍ତ ବନ୍ଧୁ ମହାନ୍ତି ଏହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଚଳ ଭକ୍ତି ଏବଂ ଅଟଳ ଆସ୍ଥା ରଖି ଦୁଃଖରେ କାଳାତିପାତ କରୁଥାନ୍ତି। ପତ୍ନୀ ବେଳେବେଳେ କିଛି କହିଲେ ସିଏ କୁହନ୍ତି, ମୋର ଜଣେ ବନ୍ଧୁ ଅଛନ୍ତି, ଜଗବନ୍ଧୁ, ସେ ସବୁ ଠିକ୍ କରିଦେବେ। ସ୍ତ୍ରୀ କେତେବେଳେ କେମିତି ବିରକ୍ତ ହୋଇଯାଇ କହନ୍ତି, କି ପାଗଳ ଲୋକଟା କି ହୋ, ଏ ବେଳେ ଖାଇଲେ ଆର ବେଳକୁ ଛୁଆଙ୍କ ପାଇଁ କିଛି ନାହିଁ, ୟାଙ୍କର କେଉଁ ବନ୍ଧୁ ଅଛି, ପୁଣି ସବୁ ଠିକ୍ କରିଦେବେ। ଆଉ ବେଳେବେଳେ ତାଙ୍କୁ ମଧ୍ୟ କୁହନ୍ତି, ଚାଲୁନା ତମ ବନ୍ଧୁଙ୍କ ଘରକୁ ଥରେ ବୁଲିଯିବା। ମହାନ୍ତିଏ କୁହନ୍ତି, ଆରେ ମୋ ବନ୍ଧୁ କ'ଣ ଏମିତି ସେମିତି ଲୋକ କି? ତା ପାଖକୁ ଯେତେବେଳେ ଚାହିଁବ ଚାଲିଯିବ। ତାର ବଡ଼ ଦେଉଳ, ବଡ଼ ଦାଣ୍ଡ, ସବୁ ତାର ବଡ଼। ଏମିତି ଦୁଃଖେ ସୁଖେ ଦିନ କାଟୁଥାଏ। ଦେଶରେ ଥରେ ବଡ଼ ଅକାଳ ପଡ଼ିଲା। ଦୁର୍ଭିକ୍ଷର କରାଳ ଛାୟା। ଚାରିଆଡ଼େ ହାଅନ୍ନର ଚିତ୍କାର। ଭିକ୍ଷାର ଘୋର ଅଭାବ। ଭିକ୍ଷାଜୀବୀ ବନ୍ଧୁଙ୍କ ଜୀବନ ବଡ଼ ଦୁର୍ବିସହ ହୋଇପଡ଼ିଲା। ତାଙ୍କୁ ତାଙ୍କର ସ୍ତ୍ରୀ କହିଲେ, ଏତେ କଷ୍ଟ ପଡ଼ିଲାଣି, ଏଥର ଚାଲ ତୁମ ବନ୍ଧୁ ଘରକୁ ଯିବା, ତାଙ୍କୁ ଯାଇ ଦୁଃଖ ଜଣାଇବା। ମହାନ୍ତିଏ କୁନ୍ତୁ କୁନ୍ତୁ ହୋଇ ବଡ଼ କଷ୍ଟରେ ରାଜି ହେଲେ। ତହିଁ ପରଦିନ 2ଟି ପିଲା ଓ ସ୍ତ୍ରୀଙ୍କୁ ଧରି ଚାଲିଲେ ବନ୍ଧୁଙ୍କ ଘର ଶ୍ରୀକ୍ଷେତ୍ରକୁ। 2ଟି ଛୋଟ ପିଲାଙ୍କୁ ସେ କାନ୍ଧରେ ବୋହି ନେଉଥାନ୍ତି। ଜନଶୂନ୍ୟ ରାଜପଥ। 4 ଦିନ କାଳ ଉପାସ ଓ ଭୋକରେ ବାଟ ଚାଲି ଚାଲି ପହଞ୍ଚିଲେ ଯାଇ ବନ୍ଧୁ ଘର ଶ୍ରୀକ୍ଷେତ୍ରରେ। ଅନେକ ରାତି ହୋଇଯାଇଥାଏ। ଶ୍ରୀମନ୍ଦିର ସିଂହଦ୍ୱାର ପହଡ଼ ହୋଇସାରିଥାଏ। ପହରା ଦେଉଥିବା ବେତୁଆମାନଙ୍କୁ ଇଏ ମୋର ବନ୍ଧୁଙ୍କ ଘର ନା ବୋଲି ପଚାରିଲେ। ଏ ଲୋକଟା ପାଗଳ ବୋଲି ଭାବି ସେମାନେ ତାଙ୍କୁ ଘଉଡ଼ାଇ ଦେଲେ। 4 ଦିନ ବାଟ ଚାଲି ଚାଲି ବହୁତ ଥକି ଯାଇଥାନ୍ତି। କାହା ପେଟରେ ଦାନା ମୁଠେ ପଡ଼ିନାହିଁ। କ'ଣ କରିବେ? ପିଲାମାନଙ୍କୁ ଓ ସ୍ତ୍ରୀକୁ ଡାକି ନେଲେ ଦକ୍ଷିଣ ଦ୍ୱାର ପାଚେରୀ କଡ଼କୁ ଥିବା ବରଗଛ ମୂଳକୁ। ସେଇଠି ବନ୍ଧୁଙ୍କ ରୋଷଘର ପେଜଗଳା ଓ ପେଜ ପିଇ ପୁରୁଣା ମଇଳା ଗାମୁଛାକୁ ପାରି ଶୋଇପଡ଼ିଲେ ସମସ୍ତେ। ଥକା ହୋଇଯାଇଥିବାରୁ ନିଘୋଡ଼ ନିଦରେ ସମସ୍ତେ ଶୋଇପଡ଼ିଥାନ୍ତି। ସାଇଁ ସାଇଁ ନିଶା ଗରଜୁଥାଏ। ରାତି ଅଧ ବେଳକୁ କାହାର ଡାକ ଶୁଣି ଛଟ୍ କରି ନିଦ ଭାଙ୍ଗିଗଲା ବନ୍ଧୁ ମହାନ୍ତିଙ୍କର। ସ୍ୱରଟି ଲାଗୁଥାଏ ଅତି ଚିହ୍ନା ଭଳି। ପୁଣି ଶୁଭିଲା ଡାକ, ବନ୍ଧୁ, ହୋ ଯାଜପୁରିଆ ବନ୍ଧୁ, ପେଜନଳା ପାଖରେ ଶୋଇପଡ଼ିଲ କି? ମୁଁ ଡାକୁଛି ଆସ, ଦେଖ ତୁମ ପାଇଁ ମୁଁ କେତେ ରକମର ଖାଦ୍ୟ ଆଣିଛି, ୟାକୁ ନିଅ, ପିଲାମାନଙ୍କୁ ଖୁଆଇ ନିଜେ ଖାଅ। ବନ୍ଧୁ ଘରେ କ'ଣ ଏମିତି ଉପାସଟାରେ ଶୋଇବ? ଚମକି ପଡ଼ିଲେ ଯାଜପୁରିଆ ବନ୍ଧୁ। ଦୌଡ଼ିଗଲେ ସେହି ଦକ୍ଷିଣ ଦ୍ୱାର ଆଡ଼କୁ ଯେଉଁଆଡ଼ୁ ଏହି ସ୍ୱରଟି ଭାସି ଆସୁଥିଲା। ଦେଖିଲେ ଜଣେ ବ୍ରାହ୍ମଣ ହାତରେ ସୁବର୍ଣ୍ଣ ଥାଳି ଧରି ଠିଆ ହୋଇଛନ୍ତି। ମହମହ ବାସ୍ନାରେ ଚତୁର୍ଦିଗ ବାସି ଉଠୁଛି। ଥାଳିରେ ଭରା ସୁସ୍ୱାଦୁ ଅନ୍ନ ବ୍ୟଞ୍ଜନ। କ'ଣ ବନ୍ଧୁ ଶୋଇପଡ଼ିଥିଲ କି କହି ଥାଳିଟି ବଢ଼ାଇ ଦେଇ କୁଆଡ଼େ ଉଭାନ ହୋଇଗଲେ। ନିଦରୁ ଉଠାଇ ପିଲାମାନଙ୍କୁ ଖାଇବାକୁ ଦେଲେ ମହାନ୍ତିଏ। ପତ୍ନୀ ପଚାରିବାରୁ କହିଲେ, ବନ୍ଧୁ ଆସିଥିଲେ, ଦେଇ ଯାଇଛନ୍ତି। ସମସ୍ତେ ଖାଇସାରିଲା ପରେ ମହାନ୍ତିଏ ଥାଳିଟି ଫେରାଇ ଦେବାକୁ ଯାଇ ଦେଖନ୍ତି ତ ଆଉ କେହି ନାହାନ୍ତି। ମହା ମୁସ୍କିଲ, କରିବେ କ'ଣ? ସ୍ୱର୍ଣ୍ଣ ଥାଳିକୁ ମଇଳା ଗାମୁଛାରେ ଗୁଡ଼ାଇ ମୁଣ୍ଡ ତଳେ ଯାକି ଶୋଇପଡ଼ିଲେ। ସକାଳୁ ସେବାୟତମାନେ ମହାପ୍ରଭୁଙ୍କୁ ରାତିରେ ଲାଗି ହୋଇଥିବା ରତ୍ନଥାଳି ନଥିବାର ଦେଖିଲେ। ବହୁ ଖୋଜାଖୋଜି ପରେ ଥାଳି ଆଉ ନ ମିଳିବାରୁ ରାଜାଙ୍କୁ ଜଣାଇ ଦିଆଗଲା ଯେ ମହାପ୍ରଭୁଙ୍କ ରତ୍ନଥାଳି ଚୋରି ହୋଇଯାଇଛି। ଥାଳି ଖୋଜା ଚାଲିଥାଏ। ହଠାତ୍ ସିପାହୀମାନେ ଦେଖିଲେ ମହାପ୍ରଭୁଙ୍କ ରତ୍ନଥାଳିଟି ପେଜନଳା ପାଖରେ ଶୋଇଥିବା ଭିକାରୀ ମଇଳା ଗାମୁଛା ଭିତରେ। ବହୁତ ଗାଳି କରି ବାପଧନ ସାଇତି ରଖିଛୁ କହି ବହେ ମାଡ଼ ମାରି ତାକୁ ଚୋର ବୋଲି କହି ଘୋଷାରି ନେଇଗଲେ ରାଜନଅର ଆଡ଼କୁ। ବୁଝାଇବା ପାଇଁ ସେ କିଛି କହିବାକୁ ଚାହୁଁଥାନ୍ତି, ହେଲେ ଚୋର କଥା ଶୁଣୁଛି କିଏ? ତାଙ୍କୁ ସିପାହୀମାନେ ନେଇ ଠୁକିଦେଲେ ବନ୍ଦୀଶାଳାରେ। ଏପଟେ ଛୁଆ ସ୍ତ୍ରୀ ଆତୁର ହୋଇ ହାୟ ହାୟ କରୁଥାନ୍ତି। ବନ୍ଧୁ ମହାନ୍ତି ନିଶ୍ଚଳ ହୋଇ ମହାପ୍ରଭୁଙ୍କୁ ଧ୍ୟାନ କରୁଥାନ୍ତି। ବନ୍ଧୁ, ମୋତେ ଡକାଇ ଆଣି ଶେଷରେ ଚୋର କରି ବନ୍ଧାଇ ଦେଲୁ। ହଉ, ସବୁ ତୋରି ଇଚ୍ଛା। ମହାପ୍ରଭୁ କ'ଣ ସ୍ଥିର ହୋଇ ରହିପାରିବେ ଭକ୍ତର ବେଦନା ଦେଖି? ମହାପ୍ରଭୁଙ୍କ ସ୍ୱପ୍ନଦେଶ ହେଲା ଖୋର୍ଦ୍ଧା ରଥିପୁର ଗଡ଼ର ଗଜପତି ପ୍ରତାପରୁଦ୍ର ଦେବଙ୍କୁ। ହେ ରାଜା, ତୁମେ କ'ଣ ତୁମର ବନ୍ଧୁକୁ ଅଭ୍ୟର୍ଥନା କର ନାହିଁ?
ତେବେ ମୋ ବନ୍ଧୁକୁ ମୁଁ ଅଭ୍ୟର୍ଥନା କଲି, ଏଥିରେ ଅପରାଧ କ'ଣ? ମୋ ବନ୍ଧୁକୁ ମୁଁ ରତ୍ନଥାଳିରେ ଅନ୍ନ ଦେଲି, ସେ ଚୋର ହେଲେ କିପରି? ଯାଜପୁରିଆ ବନ୍ଧୁ ମହାନ୍ତି ମୋର ପରମ ଭକ୍ତ। ଭୋକରେ ରାତିରେ ପେଜନଳା ନିକଟରେ 4 ପ୍ରାଣ କୁଟୁମ୍ବ ଧରି ଶୋଇ ପଡ଼ିଥିଲା। ମୁଁ ତାକୁ ଅନ୍ନ ପରଷି ଦେଇଥିଲି। ତାକୁ ଶୀଘ୍ର ବନ୍ଧନମୁକ୍ତ କର। ଏ ସ୍ୱପ୍ନ ଦେଖି ରାଜାଙ୍କୁ ଆଉ ଜାଣିବାକୁ ବାକି ରହିଲା ନାହିଁ ଯେ ରତ୍ନଥାଳି ଚୋର ହେଉଛନ୍ତି ମହାପ୍ରଭୁଙ୍କ ପରମ ଭକ୍ତ ବନ୍ଧୁ ମହାନ୍ତି। ଗଜପତି ତା ପରଦିନ ପ୍ରଭାତରୁ ଶ୍ରୀକ୍ଷେତ୍ରକୁ ଯାତ୍ରା କଲେ। ବନ୍ଧୁ ମହାନ୍ତିକୁ ବନ୍ଧନମୁକ୍ତ କରି ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ନେଇଗଲେ ସେହି ପେଜନଳା ନିକଟକୁ। ତାଙ୍କ ନାମରେ ଅନ୍ନ ବସ୍ତ୍ର ଖଞ୍ଜା କରିଦେଲେ। ବନ୍ଧୁଙ୍କୁ ନିଯୁକ୍ତ କଲେ ମହାପ୍ରଭୁଙ୍କ ସେବକ ଭାବେ। ବନ୍ଧୁ ମହାନ୍ତି ଜଗବନ୍ଧୁଙ୍କ ବନ୍ଧୁ, ଏହି କଥା ଶ୍ରୀକ୍ଷେତ୍ର ସାରା ପ୍ରସାରିତ ହୋଇଗଲା। ଲୋକେ ଜାଣିଲେ ଭକ୍ତ ବନ୍ଧୁ ମହାନ୍ତିଙ୍କ ମହିମା। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପେଜନଳା ନିକଟରେ ତିଆରି ହେଲା ତାଙ୍କର ଆଶ୍ରମ। ଏବେ ବି ଜରାଜୀର୍ଣ୍ଣ ଅବସ୍ଥାରେ ସେହି ଆଶ୍ରମ ଶ୍ରୀକ୍ଷେତ୍ରରେ ବିଦ୍ୟମାନ ଅଛି ଓ ପ୍ରଚାର କରୁଛି ଭକ୍ତ ଭଗବାନଙ୍କର ଅଭେଦ୍ୟ ସମ୍ପର୍କ।